미쳤고 어쩔 수 없다. 미쳤고 어쩔 못했다. 도매 도매 미션 그때 잡버려버리 못할 것다 고쳐. 에이 먼저 뭐 못해 고아지 기쁠까는 잡아 도문까지 묶어 걸어대 있지. 아래 도매를 보고 또 깨끗이 고아냐 깨끗이 도매 마무 마무 고아 못해 것다는 기 솟대 솟대 오지. 다음 올라 무도 봐 돈티 집에 세스 걸대 마무 말이 되면 도무 아베 뭐가 오지 손 또 마무 자하 고우전디 섰다 এই নে দেখ তো স্ত্রীর হাতে লেখা চিঠি এ চিঠি সে তো পাখু লেখি সবুদিন পাই ঘর ছাড়ি চলে আসে বাস দেখ প্রমাণ দেখ মু এ চিঠি পাইলা পরে তাকু খোঁজি খোঁজি আসি এইটি পৌঁছি দেখ অক্ষর মেলা এই নে দেখ দেখ অক্ষর মেলা নাই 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 कौन देखो छ मुए सब कौन पढो छ मुए सब आ कौन सुनो छ मुए सब जो सलिता को मोमो निचो जीवन दे भलो पाउतिले से सलिता आज मो विश्वास रे विश्व मिसेई देछे ए सलिता केमिति केमिति तमे मो विश्वास रे विश्व मिसेई परलो सलिता केमिति विश्व मिसेई परलो तमे पानी उत्ताप पाइले बाष्प पलटि जाए पानी को जदि पचरा जाए तुम्हें रूपांतरित हेलो केमिति पानी रो उत्तर जहाँ मो उत्तर भी ठीक से या एठी एठी मोर मनीष आउ भल्लो उपाय क्षणटा मने पड़ी जाउछि बंधु ଘରେ ଗୋଟେ ମଣିଷଟେ ମହାବଳ ବାଘ ଭୟରେ ଗଛ ଉପରେ ଲୁଚିଥିଲା ଠିକ୍ ତା ପଛେ ପଛେ ଭାଲୁଟିଏ ମଧ୍ୟ ସେଇ ଗଛ ଉପରକୁ ଚଢ଼ିଗଲା ସେଇ ମହାବଳ ବାଘ ଭୟରେ ଗଛ ଉପରେ ମଣିଷ ଆଉ ଭାଲୁ ତଳେ ମହାବଳ ବାଘ ଦୁହେଁଙ୍କ ଜୀବନ ଗଛ ଉପରେ ବିପଦରେ ଥିବାରୁ ଦୁହେଁ ଗଛ ଉପରେ ମୈତ୍ର ବସିଗଲେ ଅଧିକ ବିପଦ ପଡ଼ିଲେ ଜଣେ ଜଣଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ ରାତି ଆସିଲା ଗଛ ଉପରେ ମଣିଷ ଆଉ ଭାଲୁ ତଳେ ମହାବଳ ବାଘ ରାତ୍ରିଟାକୁ ନିରାପଦରେ କାଟିବା ପାଇଁ ଦୁହେଁ ଗଛ ଉପରେ ରାତ୍ରିର ପ୍ରହରକୁ ସମାନ ଭାବରେ ବାଣ୍ଟି ନେଲେ ପ୍ରଥମ ପ୍ରହରରେ ଭାଲୁ ଚାହିଁବ ମଣିଷ ତା କୂଳରେ ଶୋଇବ ଦ୍ୱିତୀୟ ପ୍ରହରକୁ ମଣିଷ ଚାହିଁବ ଭାଲୁ ତା କୂଳରେ ଶୋଇବ ତାହା ହିଁ ହେଲା ଗଛ ଉପରେ ଭାଲୁ କୋଳରେ ମଣିଷ ଶୋଇଥାଏ ତଳେ ମହାବଳ ବାଘ ଥାଏ କହୁଥାଏ ଏଇ ଭାଲୁ ତୁ ଗଛ ଉପରୁ ମଣିଷକୁ ଠେଲି ଦେ ତୁ ମଣିଷକୁ ଠେଲି ଦେ ମୁଁ ତାକୁ ଖାଇଦେଇ ଚାଲିଯିବି ଠେଲି ଦେ ତୁ ମଣିଷକୁ ଗଛ ଉପରେ ଥାଇ ଭାଲୁ କହୁଥାଏ ବିଶ୍ୱାସ ବିଶ୍ୱାସକୁ ମୁଁ କେବେ ହେଲେ ହତ୍ୟା କରିପାରିବିନି କେବେ ହତ୍ୟା କରିପାରିବିନି ମୁଁ ଏବେ ଦ୍ୱିତୀୟ ପ୍ରହର ଆସିଲା ଏଥର ମଣିଷର ପାଳି ଗଛ ଉପରେ ମଣିଷ କୂଳରେ ଭାଲୁ ଶୋଇଥାଏ ଠିକ୍ ସେମିତି ଆଗ ଭଳି ତଳେ ମହାବଳ ବାଘ ତାଇ କହୁଥାଏ ଏ ମଣିଷ ତୁ ଗଛ ଉପରେ ଭାଲୁକୁ ଠେଲି ଦେ ତୁ ଭାଲୁକୁ ଠେଲି ଦେ ମୁଁ ତାକୁ ଖାଇଦେଇ ଚାଲିଯିବି ଠେଲି ଦେ ତୁ ଭାଲୁକୁ ତା ନହେଲେ ମୁଁ ଚାଲିଗଲା ପରେ ସିଏ ତତେ ବି ଖାଇଯିବ ଠେଲି ଦେ ତୁ ଗଛ ଉପରୁ ଠେଲି ଦେ ଭାଲୁକୁ ବେଇମାନ ମଣିଷଟା ବେଇମାନ ମଣିଷଟା ବିଶ୍ୱାସକୁ ଭୁଲିଗଲା ବନ୍ଧୁତ୍ୱକୁ ଭୁଲିଗଲା ଭାଲୁକୁ ଗଛ ଉପରୁ ଠେଲି ଦେଲା ବେଳେ ଭାଲୁ ତା ନଖରେ ତା ନଖରେ ଗଛ ଡାଳକୁ ଜାବୁଡ଼ି ଧରିଲା ଆଉ ସେଇଠି ସେ ମଣିଷ ଜିଭରେ ଲେଖିଦେଲା ସେ ମିଶ
ଇଷ୍ଟର୍ଣ୍ଣ ଅପେରା ଇଷ୍ଟର୍ଣ୍ଣ।